ମଦନପୁର ଗ୍ରାମରେ ସବୁ ଲୋକ ହସ ଖୁସିରେ ରହୁଥିଲେ। ସେଇ ଗ୍ରାମରେ ଗୋଟିଏ ଗରିବ ପରିବାର ଥିଲେ। ସେଇ ଘରେ ରହିମ, ଲତା ଆଉ ତାଙ୍କ ଏକମାତ୍ର ପୁଅ ଚିକୁ ଥିଲା। ରହିମର ସବୁଠାରୁ ଖରାପ ଅଭ୍ୟାସ ଥିଲା ସେ ସବୁବେଳେ ମଦ ପିଇ ଘରକୁ ଫେରୁଥାଏ। ତାର ଗୋଟେ ଛୋଟିଆ ଦୋକାନଟିଏ ଥିଲା। ସେ ଦୋକାନ ପ୍ରତି କେବେ ବି ଧ୍ୟାନ ଦିଏନି। ସେ ଦୋକାନକୁ ସେ କେବେ ବି ଭଲସେ ଚଳାଏ ନାହିଁ ଏବଂ ଘରକୁ ଆସି ଲତା ଏବଂ ତା ପୁଅ ଚିକୁକୁ ମାରପିଟ କରେ। ଯେତିକି ବି ସେ ଦୋକାନରୁ ରୋଜଗାର କରେ ସେ ସବୁ ମଦ ପିଇ ଦେଇକି ଉଡ଼େଇ ଦିଏ। ଦିନ ରାତି ଲତା ଆଉ ଚିକୁ ଭୋକରେ ରହୁଥିଲେ। ଅଚାନକ କବାଟ ଠକ୍ ଠକ୍ ହେଲା। ଚିକୁ କହିଲା, ମା, ନିଶ୍ଚୟ ବାପା ହିଁ ଆସିଛନ୍ତି, ଚାଲ କବାଟ ଖୋଲିଆ। ଲତା ଯେମିତି କବାଟ ଖୋଲିଛି ସେମିତି ଦେଖିଛି ରହିମର ସାଙ୍ଗ ରହିମକୁ ଧରିକି ଛିଡ଼ା ହେଇଛନ୍ତି ଆଉ ରହିମ ମଦରେ ଟଳଟଳ ହେଉଛି। ରହିମର ସାଙ୍ଗମାନେ କହିଲେ, ସେ ଆଜି ମଦ ପିଇ ରାସ୍ତା କଡ଼ରେ ପଡ଼ିଥିଲା। ତାର କୌଣସି ଆକ୍ସିଡେଣ୍ଟ ନ ହେବା ପାଇଁ ସେ ତାକୁ ଘରକୁ ନେଇ ଆସିଲେ। ସେ କେବଳ ଏଇ ମା ପୁଅଙ୍କ ମୁହଁକୁ ଚାହିଁ ରହିମକୁ ଘରକୁ ନେଇକି ଆସିଲେ। ନହେଲେ ରହିମର ଯେଉଁ ବ୍ୟବହାର ସେମାନେ କେବେ ବି ତାଙ୍କୁ ବଜାଇବା ପାଇଁ ଚେଷ୍ଟା କରିନଥାନ୍ତେ। ରହିମର ସାଙ୍ଗମାନେ ଏହା କହି ରହିମକୁ ତା ଘର ଭିତରେ ଶୁଆଇ ଚାଲିଗଲେ। ଲତା ବହୁତ ଦୁଃଖରେ ଚିକୁକୁ କହିଲା, ଚିକୁ, ଆଜି ବି ଆମେ ଭୋକରେ ରହିବାକୁ ପଡ଼ିବ। ତତେ ଆଉ ତୋ ବାପା ପାଇଁ ମୁଁ ଭୋକରେ ରହିବାକୁ ଦେବିନି। ମୁଁ ନିଜେ ହିଁ କିଛି କାମ କରି ତତେ ଖାଇବାକୁ ଦେବି। ଚିକୁ କହିଲା, ଠିକ୍ ଅଛି ମା।